ଆମ ଆରମ୍ଭରୁ ସେ ପ୍ରକୃତରେ ରାସ୍ତା ଉପରେ ବେଶୀ ଫୋକସ୍ କରିଥିଲେ। ଯେଉଁଟା ସ୍ୱର୍ଣ୍ଣ ଚତୁର୍ଭୁଜ ଆରମ୍ଭ କରିଥିଲେ। ଯଦି ରାସ୍ତା ଯଦି ପ୍ରଶସ୍ତ ନ ହେବ, ରାସ୍ତା ଯଦି ଚକାଚକ ନ ହେବ, ତାହେଲେ ଆପଣଙ୍କର ବିକାଶର ରାସ୍ତାଟା ଆଗକୁ ଯିବ ନାହିଁ। ତେଣୁ ଆମେ ପଜିଟିଭ୍ ସେନ୍ସରେ ଭାବିବା। 5 ବର୍ଷରେ 30,000 କିଲୋମିଟର ସେ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି। ପାଞ୍ଚ ସେତୁ, ପାଞ୍ଚ ସେତୁ ନିର୍ମାଣଟା ଆପଣଙ୍କ ପାଇଁ ଟିକେ କଷ୍ଟ ହେଇପାରେ। ଏଇଥିପାଇଁ, ଗୋଟେ ସେତୁ ନିର୍ମାଣ ପାଇଁ ବହୁତ ସମୟ ଲାଗେ, କିନ୍ତୁ ଗୋଟେ ରାସ୍ତା ନିର୍ମାଣ ପାଇଁ ବହୁତ ସମୟ ଲାଗେନି, କାରଣ ଡିଫରେଣ୍ଟ ଠିକାଦାର ଅଛନ୍ତି। ଆପଣ ଭାବୁଛନ୍ତି କି ଜଣେ କରିବ ଯେ ଏତେ ଡେରି ଲାଗିବ? ହଜାର ହଜାର ଠିକାଦାର କାମ କରିବେ। ସେତୁ ପାଇଁ କ'ଣ ଆପଣଙ୍କର ନଈ ଭିତରେ ପାଣି ଶୁଖିଲା ବେଳେ କାମ ଆରମ୍ଭ ହେବ, ବର୍ଷା ଦିନ ଯାକ କାମ ବନ୍ଦ। ତେଣୁ ଅନେକ ତା ଦେହରେ ଆପଣ ଦେଖିବେ ବୈଷୟିକ କିମ୍ବା ଭୌଗୋଳିକ ଏଗୁଡ଼ା ସବୁ ତ୍ରୁଟି ପରିଲକ୍ଷିତ ହୁଏ। ତେଣୁ ସେତୁଟା ହୁଏତ ସମ୍ଭବ ନ ହୋଇପାରେ, କିନ୍ତୁ ରାସ୍ତା ଆରାମସେ ବର୍ଷକୁ 6000 କିଲୋମିଟର ରାସ୍ତା ନିର୍ମାଣ କରାଯାଇପାରିବ। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି, ଯେଉଁମାନେ ନିମ୍ନମାନର କାମ କରିବେ, ଯନ୍ତ୍ରୀଙ୍କ ଉପରେ, ଠିକାଦାରଙ୍କ ଉପରେ କାର୍ଯ୍ୟକାରୀ ଗ୍ରହଣ କରାଯିବ। ସେଇଟା ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଠିକାଦାରଙ୍କ ଉପରେ ସରକାର କାର୍ଯ୍ୟ ଅନୁଷ୍ଠାନ କରିପାରିବେ କି? ଆପଣ କହିବେ ଯଦି ହଁ, ମୁଁ କହିବି, ତାର ଉତ୍ତର ଦେବି ନା। କାହିଁକି ନା ଏହା ସମ୍ଭବ ନୁହେଁ। ଠିକାଦାର ବିଜୁ ଜନତା ଦଳ ସରକାର ଅମଳରେ ବିଜେଡ଼ିର ସମର୍ଥକ ଠିକାଦାରମାନେ କାମ ଦାମ କରୁଥିଲେ, କାମ ଦାମ କରୁଥିଲେ। ଆପଣ ଦେଖିବେ, ଠିକାଦାର ଲାଭ କେତେବେଳେ ପାଇବ? ଯେଉଁ ଠିକାଦାର ଯେତେ ପିସି ଦେବ, ସେତେବେଳେ ସେତେ ଲାଭ ସିଏ ପାଇବ। ପିସି କାମ ଖଇଜା କରିବ। ପିସି ଏଇଥିପାଇଁ ଦରକାର, ନେତାର ଦରକାର, ମନ୍ତ୍ରୀର ଦରକାର, ଯନ୍ତ୍ରୀର ଦରକାର। ତେଣୁ ଠିକାଦାର ଯେତେବେଳେ ପଇସା ନେବେ ଦେବେ ଅନ୍ୟମାନଙ୍କୁ, କାମ ଠିକ୍ କେମିତି କରିବେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ସ୍ପଷ୍ଟ ନିର୍ଦ୍ଦେଶ ଦେବେ କି ଯେ କୌଣସି ପରିସ୍ଥିତିରେ ଆମ ଦଳର ସରକାରଙ୍କ ହିସାବରେ ତ ସିଏ ଦେଇ ଦେଇପାରେ, ଯନ୍ତ୍ରୀ ଖାଆନ୍ତୁନି, ପଇସା ଖାଆନ୍ତୁନି, ଦୁର୍ନୀତିମୁକ୍ତ ହୁଅନ୍ତୁ। ସିଧାସଳଖ କୁହନ୍ତୁ, ଆମ ଦଳର କୌଣସି ବିଧାୟକ, କୌଣସି ଜିଲ୍ଲା ସଭାପତି, କୌଣସି ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ନେତା ଯଦି କୌଣସି ପ୍ରକାର ଠିକାଦାରଙ୍କଠାରୁ ପିସି ନେଇପାରିବେ ନାହିଁ। ଯଦି ନେବେ, ଆମେ ତାଙ୍କୁ ବାନ୍ଧିବୁ। ତେଣୁ ପିସିଟାକୁ ବନ୍ଦ କରିବା କଥା କହିଲେ ଆମେ ଜାଣିବୁ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବେ। ଆଜ୍ଞା, ଠିକାଦାର ବିରୁଦ୍ଧରେ କମ୍ପ୍ଲେନ୍ କରିବ କିଏ? ଗୋଟେ ବିଧାୟକଟେ କହିବ, ଇଏ କାମ କରିପାରୁନାହିଁ, ସିଏମ୍କୁ କିଏ ଚିଠି ଲେଖିବ? କିନ୍ତୁ ସେ ବିଧାୟକ ଯେତେବେଳେ ମାଲଟା ପକାଇ ଦେଇଥିବେ, ସେ ସିଏମ୍କୁ ଚିଠି ଲେଖିବେ। ତେଣୁ ବାସ୍ତବତା ଉପରକୁ ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ବହୁତ କଥା କହିଛନ୍ତି। କ'ଣ କହିଲେ? ଖଣି ମାଫିଆକୁ ବାନ୍ଧିବୁ। ବନ୍ଧା ହେଲେ? ରାଜାଚକ୍ର କେସ୍ ଆଉ ଆଗେଇଲା? ତେଣୁ ଆପଣ ଖଣି ମାଫିଆକୁ କେମିତି ବାନ୍ଧିଦେବେ? ଆରେ, ଖଣି ମାଫିଆଙ୍କ ଟଙ୍କାରେ ପରା ରାଜନୈତିକ ଦଳ ଚାଲୁଛି। ଆପଣଙ୍କ ରାଲିକି ସେ ଟଙ୍କା ଦେଉଛନ୍ତି। ଏଇ ଠିକାଦାର ଯେଉଁ ରାଜନୈତିକ ଦଳମାନେ ଯେଉଁ ଭୋଜି କରୁଛନ୍ତି, କାହା ଟଙ୍କାରେ? ଠିକାଦାର ମାନେ କିଏ ଦେଇଦେଲା ଡାଲମା, କିଏ ଦେଲା ଭାତ, ଆଉ ଗୋଟେ ଠିକାଦାର ଦେଲା ଟେଣ୍ଟ। ଯଦି ଠିକାଦାରଙ୍କ ପଇସାରେ ଟେଣ୍ଟ କରିବେ, ଭାତ ଡାଲମା ଦେବେ, ତାପରେ ଆଉ ଜଣେ ଦେବ ତେଲ ପୋଡ଼ିବା ପାଇଁ, ରାଲି ପାଇଁ ପଇସା, ଆପଣ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ତେଣୁ ଆଜ୍ଞା, ଇଏ ଗୋଟିଏ ସୁନ୍ଦର ଗପ, ଯାହାକୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବା କଥା।